ଆଜି ପୁଣି ଖୋଲିବ ରତ୍ନଭଣ୍ଡାର। ଏଏସଆଇ ପକ୍ଷରୁ ଆଜି ଶ୍ରୀମନ୍ଦିର ରତ୍ନଭଣ୍ଡାର ପ୍ରାରମ୍ଭିକ ନିରୀକ୍ଷଣ ଏବଂ ବୈଷୟିକ ଯାଞ୍ଚ ଅନୁଷ୍ଠିତ ହେବ। ରାଜ୍ୟ ସରକାରଙ୍କ ଅନୁମୋଦିତ ମାର୍ଗଦର୍ଶିକା ଅନୁସାରେ ଏହି ନିରୀକ୍ଷଣ ଅନୁଷ୍ଠିତ ହେବ। ଆଜିର ନିରୀକ୍ଷଣରେ ଏଏସଆଇ ଏବଂ ଶ୍ରୀମନ୍ଦିର ପ୍ରଶାସନର 26 ଜଣିଆ ମିଳିତ ଟିମ୍ ସାମିଲ ହେବେ। ଏହା ସହିତ ରତ୍ନଭଣ୍ଡାର ମଧ୍ୟରେ ବୈଜ୍ଞାନିକ ସର୍ବେକ୍ଷଣ କରିବାକୁ ବିଭିନ୍ନ ଯନ୍ତ୍ରପାତି ନେବାକୁ ଏଏସଆଇକୁ ସର୍ତ୍ତମୂଳକ ଅନୁମତି ପ୍ରଦାନ କରାଯାଇଛି। ସର୍ବେକ୍ଷଣ ସମ୍ପର୍କିତ ଉତ୍ତୋଳନ ହେଉଥିବା ଚିତ୍ର କିମ୍ବା ଭିଡ଼ିଓ କେବଳ ବୈଜ୍ଞାନିକ ଅନୁସନ୍ଧାନ ସକାଶେ ବ୍ୟବହାର କରାଯିବ। ଏହା କୌଣସି ମିଡିଆ କିମ୍ବା ସୋସିଆଲ ମିଡିଆରେ ପ୍ରସାରିତ ହେବ ନାହିଁ। ଏହା ସହିତ ବୈଜ୍ଞାନିକ ଯନ୍ତ୍ରପାତି ନେବା ବା ବ୍ୟବହାର ସମୟରେ ଶ୍ରୀମନ୍ଦିର ସଂସ୍କୃତି ଏବଂ ପରମ୍ପରାକୁ ମଧ୍ୟ ସମ୍ମାନ ପ୍ରଦାନ କରିବାକୁ ସର୍ତ୍ତ ରଖାଯାଇଛି। ପୂର୍ବରୁ ରାଜ୍ୟ ସରକାରଙ୍କ ଅନୁମୋଦିତ ଏସ୍ଓପି ଅନୁସାରେ ବାହାର ଏବଂ ଭିତର ରତ୍ନଭଣ୍ଡାରୁ ସମସ୍ତ ଅଳଙ୍କାର ଅସ୍ଥାୟୀ ଷ୍ଟ୍ରଙ୍ଗ କୋଠରୀକୁ ସ୍ଥାନାନ୍ତରଣ ତଥା ଖାଲି ଆଲମିରା ଏବଂ ସିନ୍ଧୁକଗୁଡ଼ିକ ସ୍ଥାନାନ୍ତରିତ ହୋଇସାରିଛି। ସେବେଳେ ଦିନ ଗୋଟାଏରୁ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ମହାପ୍ରସାଦ କ୍ରୟ କରିବାକୁ ଇଚ୍ଛୁକ ଭକ୍ତମାନେ ସିଂହଦ୍ୱାର ପଟେ 22 ପାହାଚ ଦେଇ ଆନନ୍ଦ ବଜାରରୁ ମହାପ୍ରସାଦ କ୍ରୟ କରି ଉତ୍ତର ଦ୍ୱାର ପଟେ ପ୍ରସ୍ଥାନ କରିପାରିବେ। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ସିଧାସଳଖ ଆମ ସହିତ ପୁରୀରୁ ଯୋଡ଼ିଛନ୍ତି ଆମ ପ୍ରତିନିଧି ଆଲୋକ ଆଶୁତୋଷ ରହିଛନ୍ତି। ଆଲୋକ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବେ। ଆଲୋକ, ଆଜି ଯେହେତୁ ଟିମ୍ ଆସିବେ ଏବଂ ରତ୍ନଭଣ୍ଡାର ଆଜି ପୁଣି ଥରେ ଖୋଲାଯିବ, ତେବେ ଯଦିଓ ଗଣମାଧ୍ୟମରେ କୌଣସି ଏ ମାଧ୍ୟମରେ କୌଣସି ଚିତ୍ର ବା ଉତ୍ତୋଳନ ହୋଇଥିବା ଚିତ୍ରକୁ ସମ୍ପ୍ରସାରଣ କରାଯିବ ନାହିଁ, ତଥାପି ଏହି ଟିମ୍ କେତେବେଳେ ଆସିବେ, ଟିମ୍ରେ କେତେଜଣ ସଦସ୍ୟ ରହିବେ, କିଏ କିଏ ରହୁଛନ୍ତି, ସେ ନେଇ କୌଣସି ଅପଡେଟ୍ ସୂଚନା ଆସିଛି କି? ଦେଖନ୍ତୁ ମନ୍ଦାକିନୀ, ଜୁଲାଇ 14 ତାରିଖ ଏବଂ ଜୁଲାଇ 18 ତାରିଖରେ ଶ୍ରୀମନ୍ଦିର ଭିତର ଏବଂ ବାହାର ରତ୍ନଭଣ୍ଡାରରେ ଥିବା ସମସ୍ତ ରତ୍ନ ଅଳଙ୍କାରକୁ ଖଟ ସେଜ ଘର ଏବଂ ଚାଙ୍ଗେଡ଼ା ଘରକୁ ସ୍ଥାନାନ୍ତରିତ କରାଯିବା ପରେ ଅଗଷ୍ଟ 23 ତାରିଖରେ ଯେଉଁ ଖାଲି ହୋଇଥିବା ସିନ୍ଧୁକ ଏବଂ ଆଲମିରାକୁ ଶ୍ରୀମନ୍ଦିର ଭିତରେ ଥିବା ନୀଳାଦ୍ରି ମ୍ୟୁଜିୟମ ନିକଟରେ ଏକ ଅସ୍ଥାୟୀ ଘରକୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଛି ଏବଂ ଏହାର ପରବର୍ତ୍ତୀ ପ୍ରକ୍ରିୟା ରହିଥିଲା ଭିତର ରତ୍ନଭଣ୍ଡାରକୁ ଯାଞ୍ଚ କରିବା, ଅର୍ଥାତ୍ ଭିତର ରତ୍ନଭଣ୍ଡାରକୁ ଅତ୍ୟାଧୁନିକ ଜ୍ଞାନକୌଶଳ ପ୍ରୟୋଗ କରିକି ଯାଞ୍ଚ କରାଯିବ। ଆଜି ତାରିଖ ନିର୍ଦ୍ଧାରିତ ହୋଇଛି। ଆଜି ଅପରାହ୍ନ ଗୋଟାଏ ସମୟରେ ଯେଉଁ 26 ଜଣିଆ ଟିମ୍, ଏଏସ୍ଆଇର 12 ଜଣ ସଦସ୍ୟ ରହିବେ ଏବଂ ତା ସହିତ ଶ୍ରୀମନ୍ଦିର ବୈଷୟିକ କୋର୍ କମିଟିରେ ମଧ୍ୟ 10-12 ଜଣ ସଦସ୍ୟ ରହିବେ ଏବଂ ରତ୍ନଭଣ୍ଡାର ତଦାରଖ କମିଟିରେ ମଧ୍ୟ କିଛି ଜଣ ସଦସ୍ୟ ରହିବେ। ସମୁଦାୟ 26 ଜଣ ସଦସ୍ୟ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରକୁ ଯିବେ। 2 ପ୍ରକ୍ରିୟାରେ ମନ୍ଦାକିନି ରତ୍ନଭଣ୍ଡାରକୁ ଯାଞ୍ଚ କରାଯିବ। ଗୋଟିଏ ଷ୍ଟ୍ରକ୍ଚର୍କୁ ଯାଞ୍ଚ କରାଯିବ, କାରଣ ଆପଣ ତ ଜାଣିଛନ୍ତି 2018 ଏପ୍ରିଲ 4 ତାରିଖରୁ ହିଁ ସ୍ପଷ୍ଟ ହୋଇଗଲାଣି ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରରେ ଫାଟ ଅଛି, ମରାମତି ନିହାତି ଆବଶ୍ୟକ। ଗୋଟିଏ ପଟେ ଷ୍ଟ୍ରକ୍ଚର୍କୁ ଯାଞ୍ଚ କରାଯିବ ଏବଂ ଅନ୍ୟପଟେ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ତଳେ ଗୁପ୍ତ କୋଠରୀ ଅଛି କି, ଗୁପ୍ତ ସୁଡ଼ଙ୍ଗ ଅଛି କି, ଯେଉଁ ଚର୍ଚ୍ଚା ଲାଗି ରହିଥିଲା, ଯେଉଁ ସମସ୍ତେ ଯେଉଁ ଆଶଙ୍କା କରୁଛନ୍ତି, ଗୁପ୍ତ ସୁଡ଼ଙ୍ଗର ଆଶଙ୍କା କରୁଛନ୍ତି, କାରଣ ପୂର୍ବରୁ ରାଜା ମହାରାଜ ସମୟରେ ଯେଉଁ ଅଳଙ୍କାର ସବୁ ଆସୁଥିଲା ସେଗୁଡ଼ିକ ସବୁ ବୋଧ ହୁଏ ଗୁପ୍ତ କୋଠରୀ କିମ୍ବା ଗୁପ୍ତ ସୁଡ଼ଙ୍ଗ ଭିତରେ ରହିଥାଇପାରେ। ଚଟାଣ ତଳେ ରତ୍ନଭଣ୍ଡାର ଚଟାଣ ତଳେ କ'ଣ ରହିଛି, ରତ୍ନଭଣ୍ଡାର କାନ୍ଥ ପଛପଟେ ଅନ୍ୟ କିଛି ଗୁପ୍ତ କୋଠରୀ ଅଛି କି, ଏ ତମାମ ଦିଗକୁ ଆଜି ତନ ତନ କରି ଏଏସ୍ଆଇର ଅଧିକାରୀମାନେ ସରଜମିନ ଯାଞ୍ଚ କରିବେ, ତଦନ୍ତ କରିବେ ଏବଂ GPR ସର୍ଭେ କରାଯିବ, ଗ୍ରାଉଣ୍ଡ ପେନିଟେଟିଂ ରାଡାର ସର୍ଭେ, ଅର୍ଥାତ୍ ରତ୍ନଭଣ୍ଡାର ଚଟାଣ ତଳେ କ'ଣ ସବୁ ଅଛି ତାହା ଅତ୍ୟାଧୁନିକ ମେସିନ୍ ଦ୍ୱାରା ମଧ୍ୟ ଯାଞ୍ଚ କରାଯିବ। ଏବଂ ବିଶେଷ କରି ଆପଣ ଜାଣିଛନ୍ତି ରାଜ୍ୟ ସରକାରଙ୍କ ଅନୁମତି ପାଇବା ପରେ ହିଁ, ରାଜ୍ୟ ସରକାରଙ୍କ ଅନୁମୋଦନ ପାଇଥିବା ମାର୍ଗଦର୍ଶିକା ଅନୁସାରେ ହିଁ ସବୁକିଛି କାର୍ଯ୍ୟ ମଧ୍ୟ କରାଯାଉଛି ଏବଂ ବଡ଼ କଥା ହେଉଛି ଦର୍ଶନ ବ୍ୟବସ୍ଥା ଗୋଟେ ପରଠାରୁ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିବ, ଅର୍ଥାତ୍ ଯେଉଁ ପର୍ଯ୍ୟନ୍ତ ରତ୍ନଭଣ୍ଡାର ଭିତର ଯାଞ୍ଚ ସମ୍ପୂର୍ଣ୍ଣ ନ ହୋଇଛି ସେ ପର୍ଯ୍ୟନ୍ତ ଦର୍ଶନ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିବାକୁ ଲକ୍ଷ୍ୟ ରଖାଯାଇଛି ଏବଂ କିନ୍ତୁ ମହାପ୍ରସାଦ କ୍ରୟ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ ମନ୍ଦାକିନି। ଭକ୍ତମାନେ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକ୍ରମ ଦେଖୁଛନ୍ତି, ଯେଉଁ ବାଟେ ଦେଇ ଯାଉଛନ୍ତି ଭକ୍ତମାନେ ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟ ଦେଇ 22 ପାହାଚ ଦେଇକି ଡାହାଣ ପଟେ ଗୋଟିଏ ରାସ୍ତା ଅଛି ଆନନ୍ଦ ବଜାର ଗେଟ୍, ସେଇ ଆନନ୍ଦ ବଜାର ଗେଟ୍ ମଧ୍ୟରେ ପ୍ରବେଶ କରିକି ମହାପ୍ରସାଦ କ୍ରୟ କରିବେ ଏବଂ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଏବଂ ଆପଣ ଯେଉଁ କଥା ପଚାରୁଥିଲେ ଆଜି କେଉଁ କେଉଁ ସବୁ ସଦସ୍ୟ ଅଛନ୍ତି, ଦେଖନ୍ତୁ ଅତିରିକ୍ତ ମହାନିର୍ଦ୍ଦେଶକ ଜାହ୍ନବୀ ଶର୍ମା ଅଛନ୍ତି, ଯାହାଙ୍କ ପ୍ରତ୍ୟକ୍ଷ ନେତୃତ୍ୱରେ ରତ୍ନଭଣ୍ଡାରକୁ ଯାଞ୍ଚ କରାଯିବ। CSIR ଏବଂ NGRI ଏହି 2 ସଂସ୍ଥା ସମ୍ପୂର୍ଣ୍ଣ ରୂପେ ଅତ୍ୟାଧୁନିକ ଜ୍ଞାନକୌଶଳ ପ୍ରୟୋଗ କରି ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରକୁ ଯାଞ୍ଚ କରିବ। ଡାଇରେକ୍ଟର ଅଫ୍ କନଷ୍ଟ୍ରକ୍ସନ୍ ଅଛନ୍ତି, ଡାଇରେକ୍ଟର ଅଫ୍ କେମିକାଲ ସାଇନ୍ସ ଅଛନ୍ତି, ଇଷ୍ଟର୍ଣ୍ଣ ରିଜନର ରିଜିଓନାଲ ଡାଇରେକ୍ଟର ଅଛନ୍ତି, ପ୍ରତ୍ନତତ୍ତ୍ୱ ବିଭାଗର ଅଧିକାରୀମାନେ ଅଛନ୍ତି। ସମସ୍ତ ଅଧିକାରୀମାନେ ଆଜି ଭିତର ରତ୍ନଭଣ୍ଡାରକୁ ତନତନ କରି ଯାଞ୍ଚ କରିବେ ଏବଂ ଯେଉଁ ଚର୍ଚ୍ଚା ଲାଗି ରହିଥିଲେ, ଯେଉଁ ସନ୍ଦେହ ଲାଗି ରହିଥିଲା ଗୁପ୍ତ ସୁଡ଼ଙ୍ଗ ଅଛି କି ନାହିଁ, ତାରି ଉପରେ ଆଜି ପରଦା ହଟିବ। ଅନ୍ୟପଟେ ତୃତୀୟ ଭଣ୍ଡାର କଥା ମଧ୍ୟ ମନ୍ଦାକିନି ବେଳେବେଳେ ସାମ୍ନାକୁ ଆସେ। ଅନେକ ଗବେଷକ ଐତିହ୍ୟ ବିଶାରଦମାନେ ମତ ଦିଅନ୍ତି ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ସମେତ ଆଉ ଗୋଟେ ତୃତୀୟ ରତ୍ନଭଣ୍ଡାର ଅଛି ଯେଉଁଥିରେ ପାଖାପାଖି 40 ଅଧିକ ମୁକୁଟ ରହିଛି, ତାର ଉପରେ ମଧ୍ୟ ଆଜି ଚର୍ଚ୍ଚା ଉପରେ ମଧ୍ୟ ନିହାତି ଭାବରେ ପରଦା ଉଠିବ। ଆଜି ଅନେକ ଚର୍ଚ୍ଚା ଉପରୁ ହୁଏତ ପରଦା ଉଠିପାରେ, ଆପଣ ନଜର ରଖିଥାନ୍ତୁ। ଆଲୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।